ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ। କଥା କ'ଣ କି, ଟାଇମ୍ ଆସିକି 5:50 ହେଇଯାଇଥିଲା ଆଉ ଅଫିସ୍ ବି ବନ୍ଦ ବାନ୍ଦ କରିବା ଟାଇମ୍ ହେଇଯାଇଥିଲା। ତ ବାହାରେ ବର୍ଷା ଜୋରସେ ହେଉଥିବାରୁ ମୁଁ ଘରକୁ ବି ଯାଇପାରୁନଥିଲି। ସେଥିପାଇଁ କିଛି ସମୟ ଅଫିସ୍ ଭିତରେ ବସିକି ବର୍ଷା କମିବାର ଅପେକ୍ଷା କରିଥିଲି। ତାପରେ ବାହାରକୁ ଆସି ଦେଖିଲା ବେଳକୁ ବର୍ଷା ଛାଡ଼ି ଯାଇଛି। ତ ମୁଁ ସିଧା ବାହାରି ଯାଇଥିଲି ଘରକୁ। ଯିବା ସମୟରେ ଦେଖିବାକୁ ପାଇଲି ଯେ ଅଗଷ୍ଟ 15 ପାଇଁ ଆମ କ୍ୟାମ୍ପସରେ ସବୁ ପ୍ରିପାରେସନ୍ ଆରମ୍ଭ ହେଉଛି। ତାପରେ ଗାଡ଼ି ଧରିକି ମୁଁ ସିଧା ଘରକୁ ବାହାରି ଯାଇକି କିଛି ସମୟ ଛାଡ଼ିକି ମୁଁ ସିଧା ବାହାରି ଯାଇଥିଲି। ଆମ ସାହିରେ ମୀନା ବଜାର ପଡ଼ିଥିଲା, ତ ବୁଲାବୁଲି କରିବାକୁ। ଆଉ ମୀନା ବଜାରକୁ ଆସିକି ଦେଖିଲା ବେଳକୁ ସବୁ ବନ୍ଦ ବାନ୍ଦ ହେଇଯାଇଛି, କାରଣ ବର୍ଷା ଜୋରସେ ହେବାରୁ ସେଥିପାଇଁ ସବୁ କିଛି ବନ୍ଦ ବାନ୍ଦ କରିଦେଇଛନ୍ତି। କିଛି ସମୟ ସେଇଠି ଛିଡ଼ା ହେଇକି ମୁଁ ସିଧା ବାହାରି ଯାଇଥିଲି କ'ଣ କ'ଣ ଷ୍ଟଲ୍ ପଡ଼ିଛି ଦେଖିବାକୁ। ପାଇଲି ଯେ ଛୋଟ ପିଲାଙ୍କର କିଛି ଖେଳଣା ପଡ଼ିଥିଲା ଆଉ ଝିଅ ପିଲାଙ୍କର ଏମିତି କିଛି ଷ୍ଟେସନାରୀ ପଡ଼ିଥିଲା। ଭଲ ଭଲ ଜିନିଷ ବି ପଡ଼ିଥିଲା ଝିଅ ପିଲାଙ୍କର। ବୁଲାବୁଲି କଲା ଟାଇମ୍ରେ ଭୋକ ବି ଲାଗିଥିଲା। ସିଧା ମଥୁରା ଦୋକାନରେ ପହଞ୍ଚି ଯାଇଥିଲି, ହେଲେ ଭିଡ଼ କିଛି ନଥିଲା। କିଛି ସମୟ ଛାଡ଼ିକି ଆଇଲା ବେଳକୁ ବାପରେ, 10-15 ମିନିଟ୍ ଛାଡ଼ିଲା ପରେ ମୁଁ ସିଧା ଲଙ୍କା ଚପ୍ 50 ଟଙ୍କାର ଅର୍ଡ଼ର କରିଦେଇଥିଲି, କାହିଁକି ନା ଘରକୁ ନେଇକି ଖାଇବାର ଥିଲା। ତାପରେ ଆସିଲା ବେଳକୁ ବାଟରେ ପୁରା ଧୁମଧଡ଼ାକରେ ଷଣ୍ଢ ଦୁଇଟା ପୁରା ଲଢ଼େଇ ଚାଲିଛି ପୁରା। ତାପରେ ସାଙ୍ଗକୁ ସେଇଠି ଛାଡ଼ିକି ଟାଟା ବାଏ କହିକି ଘରକୁ ବାହାରି ଯାଇଥିଲି। Thank you.